ଆମ ଦେଶରେ ଯେପରି ଭାବେ କରୋନାର ଦ୍ୱିତୀୟ ଲହର ବ୍ୟାପିବାରେ ଲାଗିଛି, ସେଥିପାଇଁ ଅନେକ ଲୋକମାନେ କରୋନାରେ ଆକ୍ରାନ୍ତ ହୋଇ ନିଜର ପ୍ରାଣ ହରାଉଛନ୍ତି। କରୋନାରୁ ରକ୍ଷା ପାଇବା ପାଇଁ କୋଭିଡ୍ ଭ୍ୟାକ୍ସିନ୍ ବାହାରିଥିଲେ ମଧ୍ୟ ଏହା ବିଶେଷ ପ୍ରଭାବ ପଡ଼ୁନାହିଁ, ଯାହାଫଳରେ ଅନେକ ଲୋକମାନେ ଏହି ଟିକାକରଣ ନେବା ପରେ ମଧ୍ୟ ସେମାନେ ପୁଣି ଥରେ କରୋନାରେ ସଂକ୍ରମିତ ହେଉଛନ୍ତି। ଆଜି ଆମେ ଆପଣଙ୍କୁ ଏମିତି କିଛି କଥା କହିବାକୁ ଚାହୁଁଛୁ ଯାହା କରୋନା ଟିକା ନେବା ପରେ ଉଚିତ କି ନାହିଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁଛୁ। ଅନେକ ଲୋକଙ୍କ ମନରେ ଏମିତି ପ୍ରଶ୍ନ ଉଠୁଛି ଯେ କୋଭିଡ୍ ଟିକା ନେବା ପରେ ଦାମ୍ପତ୍ୟ ଜୀବନରେ ଏହାର କିଛି ଭଲ ବା ଖରାପ ପ୍ରଭାବ ପଡ଼ିବ କି ନାହିଁ। ଯଦି କୌଣସି ବ୍ୟକ୍ତି ଟିକା ନେଇଛନ୍ତି ଓ ତାଙ୍କ ସ୍ତ୍ରୀଙ୍କର ବୟସ ହୋଇନଥିବା ଯୋଗୁଁ ସେ ଟିକା ନେଇନାହାନ୍ତି, ତେବେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନଥାଏ। ଏଭଳି ପରିସ୍ଥିତିରେ ସ୍ୱାମୀ ଓ ସ୍ତ୍ରୀ ଉଭୟ ପୂର୍ବଭଳି ନିଜର ଜୀବନ ଅତିବାହିତ କରିପାରିବେ, ଏଥିରେ କୌଣସି ପ୍ରକାରର ଖରାପ ପ୍ରଭାବ ବା ଲକ୍ଷଣ ଦେଖାଯିବ ନାହିଁ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବଭଳି ଭଲ ପାଇବା ଜାରି ରହିବ। ସ୍ୱାମୀ ଓ ସ୍ତ୍ରୀ ଉଭୟ କୋଭିଡ୍ ଟିକା ନେଇଥିବେ ତେବେ ମଧ୍ୟ ଏହାର କୌଣସି ପ୍ରଭାବ ସେମାନଙ୍କ ଦାମ୍ପତ୍ୟ ଜୀବନରେ ପଡ଼ିବ ନାହିଁ। ସେମାନେ ନିଜ ଜୀବନର ପୂର୍ବାବସ୍ଥା ଅନୁସାରେ ସବୁ କାର୍ଯ୍ୟ କରିପାରିବେ। ଯଦି ଏଭଳି କୌଣସି ଡର ବା ଭୟ ଆପଣଙ୍କ ମଧ୍ୟରେ ଥାଏ, ତେବେ ଏହାକୁ ନିଶ୍ଚିନ୍ତ ରୁହନ୍ତୁ ଯେ କରୋନା ଟିକା ନେବା ପରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସମ୍ପର୍କ ପୂର୍ବଭଳି ରହିବ ଓ ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଆଶଙ୍କା ନାହିଁ। ତେଣୁ କରୋନା ଟିକା ସମସ୍ତେ ନେବା ନିହାତି ଜରୁରୀ। ତେଣୁ ବନ୍ଧୁଗଣ, କାହା କଥାରେ ପଡ଼ି କୌଣସି ଗୁଜବ କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ୱେବ 24।